ରାଶି ପରିବର୍ତ୍ତନ କରୁଛନ୍ତି ଦେବଗୁରୁ ବୃହସ୍ପତି। ପ୍ରତ୍ୟେକ ରାଶିରେ ଏକ ବର୍ଷ ପାଖାପାଖି ସମୟ ରହିବା ପରେ ଦେବଗୁରୁ ବୃହସ୍ପତି ଆଜିଠାରୁ ଚଳନ କରୁଛନ୍ତି। ଗତକାଲି ରାତି 11:29ରୁ ଧନିଷ୍ଠା କୁମ୍ଭ ରାଶିକୁ ଚଳିବେ ଏବଂ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ ଅବଧି ପୂରଣ କରି 13 April 2022 ଦିବା 3:39ରେ ମୀନ ରାଶିକୁ ଚଳିବେ। ଦଶାଫଳ ଓ ଅନ୍ୟ ଗ୍ରହର ମଧ୍ୟରେ ଗୋଚର ଫଳକୁ ପ୍ରଭାବିତ କରିପାରେ। ଗୋଚର ଫଳ ବିଚାରରେ ବ୍ୟକ୍ତିଗତ ଅଷ୍ଟକ ବଗ୍ର ଦଶାଫଳ ଏବଂ ଗ୍ରହଭେଦ ବିଚାର କରିବା ଆବଶ୍ୟକ। ତାଛଡ଼ା ଜନ୍ମରାଶି ସହ ଜନ୍ମଲଗ୍ନରୁ ମଧ୍ୟ ବିଚାର କରାଯାଏ। ମନେକର ଜଣଙ୍କର କୁମ୍ଭ ରାଶି ଓ ବୃଷ ଲଗ୍ନ, ବର୍ତ୍ତମାନ ବୃହସ୍ପତି କୁମ୍ଭକୁ ଚଳିଲା ପରେ ଏ ପ୍ରକାର ବୃହସ୍ପତିକୁ କୁହାଯିବ କି ରାଶିବାଲାଙ୍କର ଜନ୍ମ ବୃହସ୍ପତି। ଏହି ବୃହସ୍ପତି ଗ୍ରହ ଏକ ଶୁଭ ଗ୍ରହ, ଯାହାକି ଜ୍ଞାନ ଏବଂ ସନ୍ତାନ କାରକ ଗ୍ରହ ଭାବରେ ପରିଚିତ। ତେବେ ଏ ଯେଉଁ ଗ୍ରହ ଏବେ ଆମ ରାଶିରେ ଚଳନ କରୁଛନ୍ତି, ତାହା ଶତକଡ଼ା 30% ଆମର ଜୀବନ ଉପରେ ପ୍ରଭାବ ପକାଇଥାଏ। ଯଦି ଜନ୍ମାଙ୍କରେ ବୃହସ୍ପତି ଅଛି ଏବଂ ଗୋଚରରେ ଖରାପ ସ୍ଥିତି ଥିଲେ ମଧ୍ୟ ତାହା କିଛି ଅଶୁଭ ଫଳ ପକାଇ ନଥାଏ। ମେଷ, ମିଥୁନ, ସିଂହ, ତୁଳା ଏବଂ ମକର ରାଶିରେ ଚନ୍ଦ୍ରଚଳନ ଯୋଗୁଁ ଅତି ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ସେହିପରି କର୍କଟ, ବିଛା, ଧନୁ, ମୀନ ରାଶି ପାଇଁ ଅଶୁଭ ରହିଛି। ବୃଷ, କନ୍ୟା ଏବଂ କୁମ୍ଭ ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ତେବେ ବୃହସ୍ପତିଙ୍କ କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ଆଜିଠାରୁ ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ହଳଦିଆ ଲଡ଼ୁ କିମ୍ବା ପାଚିଲା କଦଳୀ ଶ୍ରୀ ଗଣେଶଙ୍କ ନିକଟରେ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ଶନିବାର ସକାଳେ ଅଶ୍ୱସ୍ଥ ବୃକ୍ଷ ମୂଳରେ ଜଳ ପ୍ରଦାନ କରି 8 ଶୁଖିଲା ପତ୍ର ନେଇ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ ଏବଂ ରାତ୍ରିରେ ଗୃହରେ ପଶ୍ଚିମକୁ ମୁହଁ କରି ସୋରିଷ ତେଲର ଏକ ଦୀପ ପ୍ରଜ୍ୱଳିତ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।